ବିଶ୍ୱରେ ସବୁଠାରୁ ଅଧିକ ଅଶାନ୍ତ ଦେଶ ହେବାକୁ ଯାଉଛି ପାକିସ୍ତାନ। ପାକିସ୍ତାନରେ ଟିଟିପି ଓ ବଲୁଚ ସ୍ୱାଧୀନତା ସଂଗ୍ରାମୀମାନେ କରୁଛନ୍ତି ବାରମ୍ବାର ଆକ୍ରମଣ। ଆମେରିକା, ଅଷ୍ଟ୍ରେଲିଆ ଓ ୟୁକେ ପରେ ଏବେ ସାଉଦି ଆରବ ନିଜ ନାଗରିକଙ୍କୁ ପାକିସ୍ତାନ ନଯିବାକୁ ଦେଲା ପରାମର୍ଶ। ପାକିସ୍ତାନ ସାରା ବିଶ୍ୱର ସବୁଠାରୁ ଅଧିକ ଅଶାନ୍ତ ଦେଶ ହେବା ଆଡ଼କୁ ଅଗ୍ରସର ହେଉଛି। ପାକିସ୍ତାନର ଖୈବର ପୁଖତୁନଖବା ଓ ବଲୁଚିସ୍ତାନରେ ପ୍ରତିଦିନ ବୋମା ବିସ୍ଫୋରଣ ହେଉଛି। ଟିଟିପି ଆଫଗାନିସ୍ତାନରୁ ଆସି ପ୍ରତିଦିନ ପାକିସ୍ତାନୀ ସୈନିକ ଓ ପୁଲିସ କର୍ମୀଙ୍କୁ ହତ୍ୟା କରୁଛି। ହତ୍ୟାର ପ୍ରକ୍ରିୟା ଥମୁନାହିଁ। ପାକିସ୍ତାନ ବୁଝିପାରୁନାହିଁ ସେ କ'ଣ କଲେ ଏଥିରୁ ବର୍ତ୍ତିପାରିବ। ଠିକ୍ ସମାନ ସ୍ଥିତି ବଲୁଚିସ୍ତାନରେ ରହିଛି। ବଲୁଚିସ୍ତାନକୁ ପାକିସ୍ତାନକୁ ସ୍ୱାଧୀନତା କରାଇବାକୁ ଲଢ଼ୁଥିବା ବଲୁଚିସ୍ତାନର ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ପାକିସ୍ତାନୀ ସେନା ଓ ପୁଲିସ କର୍ମଚାରୀମାନଙ୍କୁ ଟାର୍ଗେଟ୍ କରିବାରେ ଲାଗିଛନ୍ତି। ପୂର୍ବରୁ ଏହି ଆକ୍ରମଣ ଘଟଣାଗୁଡ଼ିକ ଖୈବର ପୁଖତୁନଖବା ଓ ବଲୁଚିସ୍ତାନ ରାଜ୍ୟରେ ସୀମିତ ଥିଲା। ମାତ୍ର ଏବେ ଏଭଳି ଘଟଣାମାନ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ମଧ୍ୟ ଘଟିବାରେ ଲାଗିଲାଣି। ପାକିସ୍ତାନରେ ଏଭଳି ସ୍ଥିତି କାରଣରୁ ଅନ୍ୟ ଦେଶମାନଙ୍କ ବ୍ୟତୀତ ପାକିସ୍ତାନ ଯାହାକୁ ଅତ୍ୟନ୍ତ ନିଜର ବୋଲି ଭାବେ ସେହି ସାଉଦି ଆରବ ମଧ୍ୟ ଚିନ୍ତା ପ୍ରକାଶ କରିଛି। କେବଳ ସେତିକି ନୁହେଁ, ସାଉଦି ଆରବର ତା'ର ଦେଶର ନାଗରିକମାନଙ୍କୁ ପାକିସ୍ତାନ ନଯିବାକୁ ଆଡଭାଇଜରି ଜାରି କରିଛି। ସେ ତା'ର ନାଗରିକମାନଙ୍କୁ କହିଛି ଯେ ଯଦି କୌଣସି ଆବଶ୍ୟକ କାମ ନାହିଁ ତେବେ ପାକିସ୍ତାନ ଗସ୍ତରେ ଯାଆନ୍ତୁ ନାହିଁ। ଇସଲାମାବାଦ ସ୍ଥିତ ସାଉଦି ଆରବ ଦୂତାବାସ ଏ ସମ୍ପର୍କରେ ଟ୍ୱିଟ୍ କରିଛି। ଏହି ଟ୍ୱିଟ୍ରେ କୁହାଯାଇଛି ଯେ ପାକିସ୍ତାନରେ ରହୁଥିବା ସାଉଦି ଆରବର ନାଗରିକମାନଙ୍କୁ ସାବଧାନ ରହିବାର ଆବଶ୍ୟକ ରହିଛି। ଆଡଭାଇଜରିରେ ପାକିସ୍ତାନରେ ରହୁଥିବା ସାଉଦି ଆରବର ନାଗରିକମାନଙ୍କୁ କୁହାଯାଇଛି ଯେ ସେମାନେ ସହରରେ ହିଁ ରୁହନ୍ତୁ, ଯେତେ ଅଧିକ ସମ୍ଭବ କମ୍ ବାହାରକୁ ବାହାରନ୍ତୁ, ସେମାନେ ଇସଲାମାବାଦର କୌଣସି ପାଞ୍ଚତାରକା ହୋଟେଲକୁ ଆଦୌ ଯାଆନ୍ତୁ ନାହିଁ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ବାରମ୍ବାର ବୋମା ବିସ୍ଫୋରଣ କାରଣରୁ ଏଠାରେ ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି। ପାକିସ୍ତାନରେ ସମ୍ଭାବିତ ଆକ୍ରମଣକୁ ଆଖି ଆଗରେ ରଖି ଆମେରିକା ଓ ଅଷ୍ଟ୍ରେଲିଆ ଭଳି ଦେଶମାନେ ନିଜର ଦେଶର ନାଗରିକମାନଙ୍କୁ ପାକିସ୍ତାନ ଗସ୍ତରେ ନଯିବାକୁ ପୂର୍ବରୁ ଆଡଭାଇଜରି ଜାରି କରିସାରିଛନ୍ତି। ଯିଏ ବର୍ତ୍ତମାନ ପାକିସ୍ତାନରେ ଅଛନ୍ତି ସେମାନେ ଘର ଭିତରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।